କେମିତି ପକ୍ଷୀ ଛୁଆଟି କେମିତି କିଚିରି ମିଚିରି ଶବ୍ଦ କରୁଛି ଆଉ ତା ମାଆକୁ ମନେ ମନେ ଖୋଜୁଛି। ତେଣୁକରି ଜୀବନରେ ମାଆ ନାହିଁ ତ କିଛି ନାହିଁ। ଆଉ ତା ମାଆଟି ଥିଲେ ହୁଏତ ତା ପାଖରେ ଆଜି ଥାଆନ୍ତା ଆଉ ତାକୁ ଖୋଇବାକୁ ଦେଇଥାନ୍ତା ତା ଥଣ୍ଟରେ, କୁନି କୁନି ଥଣ୍ଟରେ। ଆଉ ତା ମାଆ ବିନା ସେ କେମିତି ଗୁମୁରି ଗୁମୁରି ହୋଇ ମୁଣ୍ଡ ବାଡ଼େଇ କାନ୍ଦୁଛି।